ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଆମେ କହୁଛୁ ସମସ୍ତଙ୍କ କଥା। ଆଧୁନିକ ଯୁଗରେ ବାପା ମା' ଯେତେବେଳେ ପିଲାଟିକି ଜନ୍ମ ଦିଅନ୍ତି, ଛୋଟ ପିଲାକୁ ପୋଷି ପାଳି ବଡ଼ କରନ୍ତି ଏବଂ ପାଠ ପଢ଼ାନ୍ତି। ପାଠ ପଢ଼ି ପିଲା ଚାକିରି କରେ, ତାପରେ ବାହାସାହା ହୁଏ, ତା ଘର ସଂସାର କରେ ଏବଂ ଭଲ ପଇସା ରୋଜଗାର କରେ, ନିଜକୁ ପ୍ରତିଷ୍ଠିତ କରାଏ। ତା ଅର୍ଥ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ପାହାଚ ସବୁ ଅତିକ୍ରମ କରି ଆସିଲା, ତା ପଛର ମୂଳ କାରଣ ହେଉଛି ପଇସା ରୋଜଗାର କରିବା, ନାମ କମେଇବା, ଅର୍ଥ କମେଇବା, କ୍ଷମତା କମେଇବା, ପ୍ରତିଷ୍ଠା କମେଇବା। କିନ୍ତୁ ଆଜି ଆମେ ଏଇଭଳି ଜଣେ ଲୋକର ବିଷୟ ଆପଣଙ୍କୁ ଶୁଣେଇବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯିଏ 75 କୋଟି ଟଙ୍କା ଦରମା ପାଉଥିଲେ, ନା ତାଙ୍କର ପ୍ରକାଶ ସାହା, ଜୀବନରେ ସୁଖୀ ହେଇପାରିଲେ ନାହିଁ, ଖୁସି ହେଇପାରିଲେ ନାହିଁ। ଆମ୍ବାନୀ ଗ୍ରୁପ୍ ରିଲିଆନ୍ସ ଇଣ୍ଡଷ୍ଟ୍ରିଜରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମୁକେଶ ଆମ୍ବାନୀଙ୍କର ଡାହାଣ ହାତ ବୋଲି ତାଙ୍କୁ ସମସ୍ତେ ଜାଣୁଥିଲେ। ଏତେ ବଡ଼ ଉଚ୍ଚ ପଦବୀରେ ହଳଦିଆ ପେଟ୍ରୋକେମିକାଲ୍ସ ଯେଉଁ ଅଛି, ଆପଣଙ୍କର ଜାମନଗରରେ ଥିବା ପେଟ୍ରୋକେମିକାଲ୍ସ, ଏଇ ଯେଉଁ ବିଭିନ୍ନ ଜାଗାରେ ଆମ୍ବାନୀ ଗ୍ରୁପ୍ର ସବୁ ଅଛି ବିଜନେସ୍, ତାର ସେ ଗ୍ରୁପ୍ ସମୂହର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। କେମିକାଲ ଇଞ୍ଜିନିୟରିଂ ବମ୍ବେ IITରୁ କେମିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ପାସ୍ କରିଥିଲେ। ସେ ବହୁତ ଉଚ୍ଚ ପଦବୀରେ ଥିଲେ, କିନ୍ତୁ ପଇସାର ଲୋଭ, କ୍ଷମତାର ଲୋଭ, ପ୍ରତିଷ୍ଠାର ଲୋଭ ତାଙ୍କୁ ଆକୃଷ୍ଟ କରି ରଖିପାରିଲା ନାହିଁ, ତାଙ୍କୁ ଜାବୁଡ଼ି ଧରି ରଖିପାରିଲା ନାହିଁ। ମହାବୀର ଜୟନ୍ତୀରେ ସେ ତାଙ୍କର ଇଏ ସମସ୍ତ କାର୍ଯ୍ୟକୁ, ସାଂସାରିକ କାର୍ଯ୍ୟକୁ ପରିତ୍ୟାଗ କରି, ଚାକିରିକି ଛାଡ଼ି, ପଇସାକୁ ଛାଡ଼ି, ଇଏ ଘର ସଂସାରକୁ ଛାଡ଼ି ସନ୍ନ୍ୟାସ ନେଇଛନ୍ତି, ନିଜକୁ ନ୍ୟାସ କରିଦେଇଛନ୍ତି ସସ୍ତ୍ରୀକ ନିଜ ସ୍ତ୍ରୀଙ୍କ ସହିତ। ବର୍ତ୍ତମାନ ଶ୍ୱେତବସ୍ତ୍ର ପରିଧାନ କରୁଛନ୍ତି ମହାବୀର ସମ୍ପ୍ରଦାୟର ନିୟମ ଅନୁଯାୟୀ, ଏବଂ ସେ କହୁଛନ୍ତି ଜୀବନରେ ଆଧ୍ୟାତ୍ମିକ ମାର୍ଗ ହେଉଛି ପ୍ରକୃତ ମାର୍ଗ, ଯାହା ଜୀବନକୁ ପରିପୃଷ୍ଟ କରାଇଥାଏ, ପରିପୂର୍ଣ୍ଣ କରାଇଥାଏ, ଜୀବନର ପୂର୍ଣ୍ଣ ପ୍ରକାଶ ହେଇଥାଏ, ଶାନ୍ତିର ମାର୍ଗ ଖୋଲିଯାଏ। ମୁଁ ଲୋକ ସୁଖରେ ରହିପାରେ, କିନ୍ତୁ ଶାନ୍ତିରେ ରହିବା ପାଇଁ ଇଏ ପଇସା କିଛି ବାଧକ ନାହିଁ, ଇଏ ପ୍ରତିଷ୍ଠା କିଛି ବାଧକ ନାହିଁ। ସବୁର ମୋହକୁ ତୁଟେଇ ଦେବାକୁ ପଡ଼ିବ, ସବୁର ମାୟାକୁ ତୁଟେଇ ଦେବାକୁ ପଡ଼ିବ, ସବୁର ମମତାକୁ ତୁଟେଇ ଦେବାକୁ ପଡ଼ିବ। ସବୁ ଜିନିଷରେ ଯେଉଁ ଆଟାଚମେଣ୍ଟ ଅଛି, ନିଜକୁ ଡିଟାଚ୍ କରିଦେବାକୁ ପଡ଼ିବ। ତାହେଲେ ଆପଣ ପ୍ରକୃତ ସତ୍ୟ ଏବଂ ବାସ୍ତବତାର ମାର୍ଗରେ ନିଜକୁ ଅଗ୍ରସର କରାଇପାରିବେ। ଜୀବନ ଆପଣଙ୍କର ଧନ୍ୟ ହେଇଯିବ। କ'ଣ ପାଇଁ ଆସିଥିଲି, କ'ଣ କରୁଛି, ଏତିକି ଯଦି ଦୁଇଟି ପ୍ରଶ୍ନ ବାରମ୍ବାର ଆପଣ ନିଜ ମଧ୍ୟରେ ଆନ୍ଦୋଳିତ ହୁଏ ଏବଂ ନିଜ ମଧ୍ୟରେ ଯଦି ଏଇ ପ୍ରଶ୍ନ ଦୁଇଟି ଉଙ୍କି ମାରେ, ମୋତେ ଯିଏ ଜନ୍ମ ଦେଇଥିଲା କ'ଣ ପାଇଁ ଏବଂ ମୁଁ କ'ଣ କରୁଛି, ଏବଂ ଯାହା କରୁଛି ତା ଭୁଲ କରୁଛି ନା ଠିକ୍ କରୁଛି, ଯେଉଁମାନଙ୍କ ପାଇଁ କରୁଛି ସେ ମୋ ଜୀବନର ପୂର୍ଣ୍ଣତା ପ୍ରାପ୍ତିରେ କେତେ ଦୂର ସହଯୋଗ କରିବେ, ତାଙ୍କର ଅବଦାନ ରହିବ, ଏହି ପ୍ରଶ୍ନ କେତୋଟି ଯଦି ଆପଣ ନିଜକୁ ନିଜେ ପଚାରନ୍ତି, ତାର ପ୍ରକୃତ ଉତ୍ତର ହେଉଛି ଭଗବତ ଚିନ୍ତନ କରିବା। ସାଧନା କିଏ କାହାକୁ ଆଣିଦିଏ ନାହିଁ, ସାଧନାର ମାର୍ଗ ନିଜକୁ ଆପଣେଇବାକୁ ପଡ଼ିବ। ଯାହା ଏଠି ପ୍ରକାଶ ବାବୁ, ପ୍ରକାଶ ସାହା ଯିଏ ଛାଡ଼ିଛନ୍ତି, ଯାହାଙ୍କ କଥା ଆମେ ଉପସ୍ଥାପନ କରୁଥିଲୁ, ଆପଣମାନଙ୍କ ମଧ୍ୟରେ ମଧ୍ୟ ବହୁତ ଲୋକ ଅଛନ୍ତି, ଅର୍ଥ ଅଛି, କ୍ଷମତା ଅଛି, ପ୍ରତିଷ୍ଠା ଅଛି, ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ପିଲାମାନେ ପ୍ରତିଷ୍ଠିତ, କିନ୍ତୁ ଶାନ୍ତି ନାହିଁ। ସେ ସୁଖର କିଛି ମୂଲ୍ୟ ନାହିଁ। ଯେଉଁଠି ଶାନ୍ତି ନାହିଁ, ସେ ସୁଖର କିଛି ମାନେ ନାହିଁ। ତେଣୁ ଆଜି ହିଁ ଆପଣଙ୍କ ଉପରେ ଆମେ ଛାଡ଼ୁଛୁ, ଏହାର ନିଷ୍ପତ୍ତି ଆପଣ ନେବେ। ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଅନୁରୋଧ।